हाय हेलो जय जगन्नाथ वेलकम टू माय यूट्यूब चैनल। एवं आम मुवी देखा चलु फ्रेंड्स मान सहित पहुँची गलु श्रेया हॉल रे। तो बर्तमान वेट करूँ टाइम हैनी तो लोक मैंने भी आसीगले। आम एंट्री मारिलु हॉल भीतर को बहुत सारा लोक आसीगले। अच्छा। बहुत मजा मस्ती करुचु। एबे फिल्म स्टार्ट ସାର୍ है। ଯଦି ଆରେଷ୍ଟ କରିବାକୁ ଯାଆନ୍ତି ତାହେଲେ କ'ଣ ହିନ୍ଦୀ ଗୀତ ଶୁଣିକି ଯାଆନ୍ତି? ଏବେ ଟିକେ ବ୍ରେକ୍ ଥିଲା ତାପରେ ଆସିଲୁ ହଲ୍ ରେ ବସିଲୁ ତ ଟିକେ ଇଚ୍ଛା ହେଲା ପପକର୍ନ ଖାଇବାକୁ ତ ସାଙ୍ଗମାନଙ୍କ ସହିତ ଟିକେ ପପକର୍ନ ଖାଇଦେଲୁ। ବହୁତ ମଜା ମସ୍ତି ବି ଚାଲିଛି, ଫିଲ୍ମ ଦେଖା ବି ଚାଲିଛି। ବର୍ତ୍ତମାନ ଫିଲ୍ମ ସରି ଆସିଲାଣି ତ ହଲ୍ ବାହାରୁ ଆସିଲୁ। ହଲ୍ର ବାହାରୁ ଆସି ଭୋକ ବହୁତ ହେଲାଣି ତ ଏବେ ଚାଲିଲୁ ଆମେ ପାଓ ଭାଜି ଖାଇବା ପାଇଁ। ତ ପାଓ ଭାଜି ଖାଇଲୁ, ବହୁତ ଟେଷ୍ଟି